ବୁଲବୁଲ୍ ପ୍ରଭାବରେ ପଶ୍ଚିମବଙ୍ଗର ପାଞ୍ଚଟି ମାଛଧରା ବୋଟ୍ ସମୁଦ୍ରରେ ଦିଘହରା ହେବା ପରେ ଧାମରା ଓ ଚାନ୍ଦବାଲିର ଆଖପାଖ ଅଞ୍ଚଳରେ ଆସି ଲାଗିଛି ସେଥିରେ ଥିବା ମତ୍ସ୍ୟଜୀବୀଙ୍କୁ ଜିଲ୍ଲା ପ୍ରଶାସନ ଉଦ୍ଧାର କରିବା ସହ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି ସେମାନଙ୍କ ଖାଇବା ଓ ରହିବା ବ୍ୟବସ୍ଥା କରିଛି ପ୍ରଶାସନ ଏହି ମତ୍ସ୍ୟଜୀବୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପଶ୍ଚିମବଙ୍ଗ ସରକାର ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲେ ଝଡ଼ ବାତ୍ୟା ଯୋଗୁଁ ଏହି ବୋଟଗୁଡ଼ିକ ନିଜ ରାଜ୍ୟ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚି ପାରିନଥିଲେ সেভাবে বাত্যাকে নিয়ে ভয়ভীত হয়ে পড়েছেন চিলিকা উপকূলের রয়েছে গ্রামবাসী সে খোর্ধা জেলা প্রশাসন পক্ষ স্থানীয় তহসিলদার ডাকবাজি যন্ত্র মাধ্যমে সচেতন করাইছেন চিলিকা উপকূলবর্তী অঞ্চল বাত্যা ভয় নাই তথাপি স্থানীয় মৎস্যজীবী মানে চিলিকা ভিতরক ন যা পরামর্শ দিয়া যাই